Hello everyone, welcome to Kitchen of Sucharita. ଆଜି ଆମେ ବିରି, ଚାଉଳ ଆଉ ସୁଜିର ବରା ବନେଇବା। ମୁଁ ସୁଜି 2 ଚାମଚ ଭିଜେଇ ରଖିଥିଲି ଆଉ ବିରି 2 କପ୍ ଭିଜେଇକିରି 4 ଘଣ୍ଟା ପରେ ମୁଁ ବାଟି ନେଇଛି। ଆଉ ଚାଉଳ ଗୋଟେ 2 ଚାମଚ ପାଖାପାଖି ଭିଜେଇ ବାଟି ନେଇଛି, ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି। ଆଉ ତା ପାଇଁ ମୁଁ ନେଇଯାଇଛି କିଛି ପିଆଜ, ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା କଟା। ଆଉ ସେଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିବା ପରେ ଭଲ ଭାବରେ ଆମେ ତାଙ୍କୁ ଫେଣ୍ଟି ନେବା, ପୁରା ଫ୍ଲଫି ହେବା ପର୍ଯ୍ୟନ୍ତ, ପୁରା ନରମ ହେବା ପର୍ଯ୍ୟନ୍ତ ଫେଣ୍ଟି ନେବା। ବରାଟା ଯେମିତି ଆମର ପାଣିରେ ପକାଇଲେ ଭାସେ, ବଢ଼ି ଯେମିତି ଫେଣା ଯାଏ, ଏଇଟା ସେଇ ଟାଇପ୍ର। ଫେଣି ତ ଫେଣୁନି, ମୁଁ ଗୋଟେ କଣ୍ଟା ଚାମଚରେ ଗୋଳେଇ ନେଇଛି। ଏବେ ଆମର ହେଇଯାଇଛି ଫେଣାଟା। ତାପରେ ଆମେ ବରା ତେଲ ଗରମ ହେଇଗଲାଣି, ବରାଟା ଆମେ ଛାଣି ନେବା। ବରାଟା ମୁଁ ଏମିତି ହାତରେ ଏମିତି ଡିଜାଇନ୍ ଗୋଟେ ମଝିରେ ଟିକେ କଣା ଡିଜାଇନ୍ କରିଛି, ହାତରେ ଏମିତି ଧରିକିରି ସେମିତି କରି ତାପରେ ସବୁ ବରା ଗୁଡ଼ାକୁ ଆମେ ଛାଣି ନେବା। ବରା ଦେଖିବାକୁ ବହୁତ ସୁନ୍ଦର ଲୁକିଂଟା ଦେଖନ୍ତୁ। ତାପରେ ମୁଁ ଛାଣି ସାରିଲେ ଆପଣ ଦେଖିବେ କେମିତି ହେଇଛି, ପୁରା ବଜାର ପରିକା, ଦୋକାନ ପରିକା ବରା। ଆପଣ ଘରେ ଏମିତି ସୁନ୍ଦର ବରା ଛାଣି ଖାଇପାରିବେ ବହୁତ ସହଜରେ, ଆଉ ଖାଲି ଟାଇମ୍ ଟେକିଂ ଭିଜେଇବାକୁ, ଆଉ ନହେଲେ କିଛି ଅସୁବିଧା ନାହିଁ। ଟେଷ୍ଟି ଟେଷ୍ଟି ବରା ଆମେ ଆଜି ବନାଉଛେ। ଏମିତି ମୁଁ ଗୋଟେ ବ୍ୟାଚ୍ ପକେଇଛି, ତାପରେ ଓଲଟେଇ ନେବା ତାକୁ, ମୁଁ ଓଲଟେଇ ଦେଇଛି। ତାପରେ ଆଉ ଟିକେ ଏପଟ ସେପଟ ଓଲଟେଇ ଆଲଟେଇ ପୁରା ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ ପୁରା। ତାପରେ ଆମର ବରାଟା ପୁରା ଛାଣି ହେଇଯିବ। ତାପରେ ସୁନ୍ଦର ସୁନ୍ଦର ବରା ଆମେ ତରକାରୀ ସହିତ, ଚଟଣି ସହିତ, ସସ୍ ସହିତ ନେଇପାରିବା। ଆଉ ଯଦି ଏ ସାଧା ସିଧା ବରା ମୋର ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବରାଟା ଆମର ଛଣା ହେଇଗଲାଣି। ଆଉ ଏଥିରେ ଚାହିଁଲେ ଆପଣ ଭୃସଙ୍ଗ ପତ୍ର ପକାଇ ପାରିବେ, ଜୁଆଣି ବି ପକାଇ ପାରିବେ। ଜୁଆଣିଟା ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଦିଏ। ମୋର ଗୋଟେ ବ୍ୟାଚ୍ ହେଇଯାଇଛି, ମୁଁ ଆଉ ଗୋଟେ ବ୍ୟାଚ୍ ପକାଇ ଦେଇଛି। ପୁରା ବଜାର ପରିକା ଡିଜାଇନ୍ କରିକି ମଝିରେ କଣା କଣା ରଖିକି ଏମିତି ମୁଁ ଛାଣି ନେଇଛି ସୁନ୍ଦର ସୁନ୍ଦର ବରା। ବରା ଦେଖି ବହୁତ ଲୋଭ ହେବ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିଥିବେ ତ ଭଲ କଥା, ଯେଉଁମାନେ ନ ଜାଣିଥିବେ ଏଇଭଳିଆ ମୋ ଭଳିଆ ଟିକେ ଟ୍ରାଏ କରନ୍ତୁ। ବରାଟା ଖାଇକିରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରହିଲି, thank you, bye bye. ଦେଖନ୍ତୁ ବରାର ଲୁକ୍, I love this bara.